ବାଙ୍କୀ ଡମପଡ଼ା ବ୍ଲକର କଇମୁଣ୍ଡିଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଉକ୍ତ ଗ୍ରାମର କ୍ଷୀରୋଦ କୁମାର ରାଉତଙ୍କଠାରେ କୃତ୍ରିମ ଅଙ୍ଗରୋପଣ କରାଯାଇଛି। ବହୁଦିନ ଧରି ସମସ୍ୟା ଭିତରେ ଥିଲେ କ୍ଷୀରୋଦ। ବାଙ୍କୀ ବିଧାୟକ ତଥା ବିଜୁ ଛାତ୍ର ଜନତାର ସଭାପତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ନଜରକୁ ଏ ବିଷୟ ଆସିବା ପରେ ସହଯୋଗ ହାତ ବଢ଼ାଇଥିଲେ ବିଧାୟକ, ଯାହାଫଳରେ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲରେ କ୍ଷୀରୋଦକଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ହେବା ସମ୍ଭବ ହୋଇଛି। ଏହି ସମୟରେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ତ୍ରିପାଠୀଙ୍କର ଏଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏଥିପାଇଁ କ୍ଷୀରୋଦ ଓ କ୍ଷୀରୋଦଙ୍କ ପରିବାରବର୍ଗ, ଡାକ୍ତରୀ ଟିମ୍ ଓ ମୋ ପରିବାର କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ନବୀନ ପଟ୍ଟନାୟକ ତରଫରୁ ଆମର ଓଡ଼ିଶା ମୋ ପରିବାର ହେଇଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ। ଯୋଗାଯୋଗ କରିସାରିଲା ପରେ ସେ ଆସିକି ମୁଁ ଏଠୁ ପହଞ୍ଚିଲି। ପହଞ୍ଚିଲା ପରେ ସେ ଅଙ୍କଟେ ଫୋନ୍ ଦେଇଛନ୍ତି, ଯାହାଫଳରେ ମୁଁ ଏବେ ଚାଲିବାକୁ ସକ୍ଷମ ହେବି। କେତେଦିନ ସମୟ ଲାଗିଥିଲା ଆପଣଙ୍କର ମାନେ କରିବା ପାଇଁ, କେବେ ଯୋଗାଯୋଗ କଲେ, କେତେ ଦିନ ଭିତରେ ଆପଣଙ୍କର ବର୍ତ୍ତମାନ ଗୋଡ଼ ଲାଗିଲା? ମୁଁ ଆସିଥିଲି କେମିତି ଲାଗୁଛି ଏବେ କ'ଣ କରିବା ଚାଲିବାକୁ ବି କ'ଣ ଲକ୍ଷ୍ୟ ରଖିବାକୁ କରିବା? କାରଣ ଆପଣ ରୋଜଗାର ଘରେ ବସିଥିଲେ, ବର୍ତ୍ତମାନ କ'ଣ କିଛି କରିବି ଭାବିଛି ଆଉ, ତା ବସିବିନି ନା, ଭୋଟ ଲାଗିଲା ପରେ ଚାଲିବା ଚାଲବୁଲା କରି କହିଲି, ତେଣୁ କିଛି ଡମପଡ଼ାର କଇମୁଣ୍ଡି ଗାଁର କ୍ଷୀରୋଦ ରାଉତ ଜଣେ ଯୁବକ ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତାପରେ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଓଡ଼ିଶା ମୋ ପରିବାର ଯେଉଁ ଆବାହକ ରହିଛନ୍ତି ସାର୍ ଅରୂପ ପଟ୍ଟନାୟକ ସାର୍, ସେ ସବୁ ପ୍ରକାର ଆଶ୍ୱାସନା ଭରସା ବିଶ୍ୱାସ ଦେଇଛନ୍ତି। ଓଡ଼ିଶା ମୋ ପରିବାର ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବେ କାମ କରୁଛି, ମେହନତି ଖଟିଖିଆ ସମାଜରେ ତଳେ ପଡ଼ିଯାଇଥିବା ବ୍ୟକ୍ତି ବିଭିନ୍ନ ବର୍ଗର, ଯାହା ସାର୍ କହିଥିଲେ ବିରଳ ରକ୍ତ କଥା ହଉ, ଆମର କୃତ୍ରିମ ଅଙ୍ଗ କଥା ହଉ, ବିଭିନ୍ନ ପ୍ରକାର ସେବା ଏବଂ ସାହାଯ୍ୟ ମନୋଭାବ ନେଇ ଯେଉଁ ଓଡ଼ିଶା ମୋ ପରିବାରକୁ ନେତୃତ୍ୱ ପ୍ରଦାନ କରୁଛନ୍ତି ଅରୂପ ପଟ୍ଟନାୟକ ମଧ୍ୟ, ସେ ନିଶ୍ଚିତ ଭାବେ ସମାଜରେ ଗୋଟେ ବଡ଼ ମାତ୍ରାରେ ପରିବର୍ତ୍ତନ ଆଣିବ। ଏବଂ ସମସ୍ତଙ୍କ ଭିତରେ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ସମାଜରେ ତଳେ ପଡ଼ିଯାଉଛନ୍ତି, ସେ ଭାବୁଛନ୍ତି ଆମର କେହି ନାହାନ୍ତି। ଯାହା ମୁଁ ଗତକାଲି ଶୁଣିଥିଲି, ବ୍ରହ୍ମଗିରିର ଜଣେ ଯୁବକ ସୁରଟକୁ ଫେରୁଥାନ୍ତି, ତାଙ୍କୁ ଟ୍ରେନ୍ରୁ ନେଇକି CRPF ଦ୍ୱାରା ଫୋପାଡ଼ିଦେଲେ, ସେମାନେ ତାଙ୍କୁ କେମିତି ଉଦ୍ଧାର କରି ତାଙ୍କ ମରଶରୀର 15 ବର୍ଷର ପୁଅ ସହିତ ଆଣିକି କେମିତି ତାଙ୍କ ଗାଁରେ ପହଞ୍ଚା ଯାଇପାରିବ, ଏସବୁ କାର୍ଯ୍ୟକ୍ରମ ଶ୍ରୀ ଅରୂପ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର କରୁଛି। ସେଥିପାଇଁ ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶା ଭରସା ବିଶ୍ୱାସ ସଞ୍ଚାରିତ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅରୂପ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାରକୁ ଆଗକୁ ବଢ଼ୁଛି। ଏ ଭରସା କ୍ଷୀରୋଦ ରାଉତ ଭଳିଆ କିଛି ଯୁବକଙ୍କ ମନରେ ପୁଣିଥରେ ଶକ୍ତି ସଞ୍ଚାଳନ କରିଛି। ସେମାନେ ସାହସ ଯୋଗାଡ଼ କରି ନିଜର ଜୀବନ ଜୀବିକା ଅତିବାହିତ କରିବା ପାଇଁ, ନିଜର ଜୀବିକା ପୁଣିଥରେ ଦୈନନ୍ଦିନ ଜୀବନକୁ ଯାଇ ନିଜର ଜୀବିକା କେମିତି ଉପାର୍ଜନ କରିପାରିବେ, ସେଥିପାଇଁ ଓଡ଼ିଶା ଆମ ପରିବାର ବିପୁଳ ମାତ୍ରାରେ ସହଯୋଗ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।